विद्युत विभाग रे कार्यरत लाइनमैन चलाउछंती खामख्याली मनोभाव निजे काम न करी निज अधीन रे रखुछंती ठिका कर्मचारी बिना सेफ्टी किट रे विद्युत एलआई पॉइंट रे चढ़ी काम करथुबा समय रे अघटन विद्युत संस्पर्शरे आसी ठिका कर्मचारी मृत एपटे ठिका कर्मचारी को न्याय दाबीरे मृत शरीर रखी रास्ता रोक कले ग्रामवासी घटनास्थल रे सांसद प्रताप चंद्र षडंगी उपस्थित रही आश्वासना देबा परे धारणा प्रत्याहृत गतकाली एही भली दृश्य देखिबा को मिलिछि नीलगिरी ब्लॉक अंतर्गत भालुकासुणी स्ट्रक्चर अधीन बडबिल ग्रामर जनैक व्यक्ति एलआई पॉइंट रो विद्युत सरबराह रे यांत्रिक त्रुटि जोगु सजनागढ़ लाइनमैन शंकर महालिक सेठार को मरामती करने को जाइले हेले सेठारे से निजे कार्य नक ठिका कर्मचारी भाव कार्य करुवा सोमनाथपुर अंचल स्वर्गतः कालू माझी पुओ भागीरथी माझी को कम कराइवा डकईते तेज भागीरथी कम करुवा बेले असावधानता बशतः किटकट हाथ लग विद्युत संस्पर्शे आसी से घटनास्थल में चेताशून्य हो जाते नीलगिरी मेडिकल को अणा डाक्तर से मृत घोषणा कर ଏମାନେ ହିଁ ମରୁଛନ୍ତି କୌଣସି ଟେକ୍ନିକାଲ ଲୋକ ମରୁନାହାନ୍ତି ଯେ ଏକ୍ସଟର୍ନ ଇଞ୍ଜିନିୟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏମାନେ ମରୁନାହାନ୍ତି ମରୁଛନ୍ତି ତଳିଆ ଲୋକ ଏବଂ ସେମାନଙ୍କ ପିଲା ଛୁଆନାଥ ହେଉଛନ୍ତି ଏମାନେ ତାଙ୍କୁ ନେଇକି ଟେକ୍ନିକାଲ କାମରେ ଲଗାଉଛନ୍ତି ନନ୍ ଟେକ୍ନିକାଲ ଲୋକ ଏ ଘଟଣାର ତଦନ୍ତ ହେବ ଏବଂ ଯିଏ ଦୋଷୀ ହେବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ସାତଦିନ ଭିତରେ ତଦନ୍ତ କମିଟି ଗଠନ ହେବ 15 ଦିନ ଭିତରେ ତଦନ୍ତ ରିପୋର୍ଟ ଦରକାର ତା ଶୁଦ୍ଧ ପାଇଁ 50,000 ନେବା ପାଇଁ ଏଜେନ୍ସି କରିଦେଇଥିଲା କିନ୍ତୁ ସେ ଆଣିନଥିଲା ଆଉ ସେଥିପାଇଁ ତାକୁ 10,000 ଟଙ୍କା ଦେଇଯାଇଛି ଆଉ 40,000 ଟଙ୍କା ବୁଧବାର ଦିନ ଦେବ ବୋଲି ତା ମାଲିକ କହିଲେ ତାପରେ ତାକୁ କ୍ଷତିପୂରଣ ବାବଦରେ 20,00,000 ଟଙ୍କା ଦେବେ ଆଉ ତା ପରିବାରରୁ ତା ସ୍ତ୍ରୀକୁ ଚାକିରି ଦେବେ ଦୁଇଜଣ ଲାଇନମ୍ୟାନ୍ଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ନିଷ୍ପତ୍ତି ହେଲା ଏ ବିଷୟରେ ଏକ ଦୁଇ ମଧ୍ୟ ସମଝିଲେ ଇଏ ଟଙ୍କା ନଦେଲେ ଏଜେନ୍ସିକୁ କାର୍ଯ୍ୟରୁ ଅନ୍ତର କରାଯିବ ବୋଲି କଥା ହେଲେ ଟାଟା ପାୱାରର ଉଚ୍ଚ ଅଧିକାରୀଙ୍କ ସହିତ ମୁଁ କଥା ବି ହେଇଗଲି ପ୍ରାଇଭେଟ୍ ଏଲ୍ଆଇ ପଏଣ୍ଟରେ ତାଙ୍କ ମଟର ଚାଲିଲା କି ନାହିଁ ତାଙ୍କ ଷ୍ଟାଟର ଚାଲିଲା କି ନାହିଁ ଆମର ସେଇଟା ଦେଖିବାର କୌଣସି ଅଧିକାର ନାହିଁ ସେ ଯାଇକି ସେଥିରେ କରିଛନ୍ତି ଓ ନିଜର ଅଳ୍ପ ସ୍ୱାର୍ଥ ପାଇଁ ଯେଉଁଥିପାଇଁ ଆଜି ବଡ଼ ଜୀବନଟା ଗୋଟେ ଚାଲିଛି ଆମେ ସେଥିପାଇଁ ବହୁତ ଦୁଃଖିତ କେମିତି ସେ ଏଜେନ୍ସି ପାଖରୁ ତା'ର ଯେଉଁ ସୁବିଧା ମୌଳିକ ସୁବିଧା ତା'ର ପଇସା ପାଇବା କଥା ତା'ର ସବୁ ବ୍ୟବସ୍ଥା କରାହେଉଛି ସେଥିପାଇଁ ନିର୍ଦ୍ଦେଶ ଆଜି ମାନ୍ୟବର ସାଂସଦ ବି ତାଙ୍କୁ ଦେଇଛନ୍ତି ଏଜେନ୍ସିକୁ କେମିତି ସେ ପିଲା ପଇସା ପାଇବ ତା ଘର ଲୋକ କେମିତି ଭଲ ରହିପାରିବେ ସେଥିପାଇଁ ବ୍ୟବସ୍ଥା କରାହେଉଛି ଆଜ୍ଞା କେମିତି ଭବିଷ୍ୟତରେ ଏମିତି ନ ହେବ ଏଜେନ୍ସି କେମିତି ସବୁ ଷ୍ଟାଫ୍ଙ୍କୁ ଟ୍ରେନିଂ ସହିତ ମିନିମମ୍ ତା'ର ସେଫ୍ଟି ଯେଉଁଟା ସୁଜ୍ ହୁଅନ୍ତୁ ହ୍ୟାଣ୍ଡ ଗ୍ଲୋଭ୍ସ ହୁଅନ୍ତୁ ଏବେ ପ୍ରଦାନ କରିବ ତାକୁ ଦେଖାଯିବ ନହେଲେ ମୁଁ ଭାବୁଛି ଯେ ଯଦି କିଛି ନ କରାହୁଏ 15 ଦିନ ଭିତରେ ତାହେଲେ ଏଜେନ୍ସି ଚେଞ୍ଜ କରିବା ପାଇଁ ଆମେ ରେକମେଣ୍ଡ କରିବୁ ଯେ ଭଲ ଏଜେନ୍ସି ଯିଏ ଷ୍ଟାଫ୍ଙ୍କର ଭଲ ଯତ୍ନ ନେଇପାରିବ ଆଉ ମୌଳିକ ସୁବିଧା ଦେଇପାରିବ ସେମିତି ଏଜେନ୍ସି ଦେବା ପାଇଁ ଆମେ ରେକମେଣ୍ଡ କରିବୁ 2005 ମସିହାରୁ ସେ ସଜନାଗଡ଼ ଲାଇନମ୍ୟାନ୍ ଅଧୀନରେ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରି ଆସୁଥିଲେ ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସେଠାରେ ଉପସ୍ଥିତ ଥିବା ଲାଇନମ୍ୟାନ୍ ଜଣକ ନିଜେ କାମ ନ କରି ଅସ୍ଥାୟୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ଭାଗିରଥୀଙ୍କୁ କ'ଣ ପାଇଁ କାମରେ ଲଗାଇଥିଲେ ଅନ୍ୟପଟେ ମୃତ କର୍ମଚାରୀଙ୍କ ନିକଟରେ ଡାକ୍ତରଖାନାକୁ କୌଣସି ବିଦ୍ୟୁତ୍ ବିଭାଗର ଅଧିକାରୀ ନ ଆସିବା ଯୋଗୁଁ ପରିବାର ଲୋକେ ଏବଂ ଗ୍ରାମବାସୀ ଦୁଃଖ ପ୍ରକାଶ କରିବା ସହ ଉତ୍ତେଜିତ ହୋଇ ମୃତ ଶରୀର ରଖି ଡାକ୍ତରଖାନା ମୁଖ୍ୟ ରାସ୍ତାରେ ନ୍ୟାୟ ଦାବିରେ ରାସ୍ତାରୋକ କରିଥିଲେ ପରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଘଟଣାସ୍ଥଳରେ ପହଞ୍ଚି ବିଭାଗୀୟ କର୍ତ୍ତୃପକ୍ଷ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ନୀଳଗିରି ଉପଜିଲ୍ଲାପାଳ ଏସ୍ଡିପିଓ ତଥା ଅନ୍ୟ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଗ୍ରାମବାସୀଙ୍କୁ ଉଚିତ ନ୍ୟାୟ ଓ ମୃତ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବା ନେଇ ଲିଖିତ ନିଷ୍ପତ୍ତି ନିଆଯିବ ବୋଲି ଧାର୍ଯ୍ୟ ହେବା ପରେ ଗ୍ରାମବାସୀ ରାସ୍ତାରୋକ ପ୍ରତ୍ୟାହୃତ କରିଥିବା ଜଣାପଡ଼ିଛି ଦାବି କରୁଛି ଯେ ଆମେ ମୋ ପୁଅ ଝିଅ ଦୁଇଟା ଛୋଟ ଛୋଟ ଆଉ ତେଣୁକରି ଆମକୁ ଯେଉଁ ସବୁବେଳେ ସାହାଯ୍ୟଟା ଦେଲେ ସିନା ଆମେ ସିନା ସଂସାର ପୋଷିବା ଡିମାଣ୍ଡ କରୁଛି ନା ନା ମୁଁ ଚାହୁଁଛି ଯେ ମୋ ସ୍ୱାମୀର ତ କ୍ଷତିପୂରଣଟା ଯେହେତୁ ମୁଁ ଚାହୁଁଛି କେତେ ଲକ୍ଷ ଟଙ୍କା ଆପଣ ଚାହୁଁଛନ୍ତି କ୍ଷତିପୂରଣ ମୁଁ ଚାହୁଁଛି 20 ଲକ୍ଷ ଆଉ କ'ଣ ଚାହୁଁଛନ୍ତି ଆଉ ତାଙ୍କ ଇନ୍ସୁରାନ୍ସ ପଇସା ଆଉ ଚାହୁଁଛୁ ଚାକିରି ଏନେଇ ଆଜି ନୀଳଗିରି ଡାକବଙ୍ଗଳା ପରିସରରେ ସାଂସଦ ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ବିଦ୍ୟୁତ୍ ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଦ୍ଧାଶଙ୍କର ରାୟ ଇଲେକ୍ଟ୍ରିକ୍ ଏସ୍ଡିଓ ଯଜାତି କେଶରୀ ସିଂ ମୃତ ଠିକା ଶ୍ରମିକଙ୍କ ସ୍ତ୍ରୀ ମାଳତୀ ମାଝି ପୁଅ ରବୀନ୍ଦ୍ର ମାଝି ଝିଅ ବାସନ୍ତୀ ମାଝି ଗ୍ରାମବାସୀ ପ୍ରମୁଖ ଉପସ୍ଥିତିରେ ମୃତ୍ୟୁ ସମ୍ପର୍କରେ ଆଲୋଚନା କରିଥିଲେ ଏହାସହ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ତଦନ୍ତ କରାଯିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିଲା ତେବେ ଭାଗିରଥୀ ମାଝିଙ୍କ ସ୍ତ୍ରୀଙ୍କୁ କୌଣସି ଏକ ଚାକିରି ଦେବା ସହ ଠିକା ସଂସ୍ଥା ଭାରତ ଏଜେନ୍ସି ଅସହାୟ ପରିବାରକୁ ଶୁଦ୍ଧିକ୍ରିୟା ପାଇଁ ଅଗ୍ରୀମ 50,000 ଟଙ୍କା ପ୍ରଦାନ ପାଇଁ ଟାଟା ପାୱାରର କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଥିଲା
ଅନ୍ୟ ପକ୍ଷରେ ସାଂସଦଙ୍କ ତରଫରୁ 13,000 ଟଙ୍କା ଆର୍ଥିକ ସହାୟତା କରାଯାଇଥିବା ସୂଚନା ମିଳିଛି। ନୀଳଗିରିରୁ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ ଡଟ୍ ଇନ୍।